जय जगन्नाथ दर्शक बंधु आपण देखुछंती आपनक प्रिय चैनल सुपर साइन क्रिएटर। यह होची स्पेशल छात्र छात्री मानक पई सबुठुर बड़ खुशीर खबर से माने पाई परिबे 20,000 टंका एवं एक वृत्ति बाहरिची जहा नाम हेउची व्यासकवि फकीर मोहन भाषा वृत्ति। ଏହି ଭିଡ଼ିଓରେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍ ଉପରେ କ୍ଲିକ୍ କରନ୍ତୁ ଯାହା ଫଳରେ ଆମେ ଅପଲୋଡ୍ କରୁଥିବା ସବୁ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। କେଉଁମାନେ ପାଇପାରିବେ, କିଭଳି ପାଇପାରିବେ ଏବଂ କ୍ରାଇଟେରିଆ କ'ଣ ରହିଛି ପାଇପାରିବାର ସବୁ କିଛି ତଥ୍ୟ ଏହି ଭିଡ଼ିଓରେ ଆପଣ ପାଇପାରିବେ। ଦେଖନ୍ତୁ 11/3/2020 ରେ ଏଇଟା ପବ୍ଲିଶ କରାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେशन, ଯାହାକି କଣ୍ଡିସନ ରହିଛି ପ୍ଲସ୍ ଯେଉଁମାନେ +3 ରେ ଏବେ ପଢ଼ୁଛନ୍ତି ସେମାନଙ୍କ ପାଇଁ ବୃତ୍ତି ହେଉଛି ଟୋଟାଲ ଅଛି 1200 ଜଣ ଏଥିରେ ସିଲେକ୍ଟ ହେଇପାରିବେ ଏବଂ ଯେଉଁମାନେ ପିଜି କରୁଛନ୍ତି ସେମାନଙ୍କର ଅଛି ସଂଖ୍ୟା 300 ଜଣ ଏମାନେ ସିଲେକ୍ସନ ହେଇପାରିବେ। କ'ଣ ଅଛି ନା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପରୀକ୍ଷାରେ ସର୍ବମୋଟ 60% ବା ତାଠୁ ଅଧିକ ମାର୍କ ରଖି +3 ପାଠ୍ୟକ୍ରମରେ ଓଡ଼ିଆରେ ସମ୍ମାନ ବିଷୟରେ ରଖିଥିବା ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଏବଂ ଯେଉଁମାନେ ପିଜି କରୁଛନ୍ତି +3 ସେ ସର୍ବମୋଟ ଶତକଡ଼ା ବା 60% ବା ତଦରୁ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଦରକାର ଏବଂ ପିଜିରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ଓଡ଼ିଆ ବିଷୟ ରଖିଥିବା ଛାତ୍ରଛାତ୍ରୀମାନେ ଇଲିଜିବୁଲ୍ ଏଥିପାଇଁ। ଟୋଟାଲ ଅଛି 300 ଜଣ ଏଥିରେ ପାଇପାରିବେ, ସିଲେକ୍ଟ ହୋଇପାରିବେ। ଆବଶ୍ୟକୀୟ ସାର୍ଟିଫିକେଟ୍ କ'ଣ ଦରକାର ସେଥିପାଇଁ ନା ଯୁକ୍ତ 2 ମାର୍କସିଟ୍ ଯେଉଁଠି ପ୍ରଯୁଜ୍ୟ, ସେକେଣ୍ଡ ହେଉଛି +3 ଓଡ଼ିଆ ସମ୍ମାନ ବିଷୟରେ ମାର୍କସିଟ୍ 3 ବର୍ଷର, ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ପରିଚୟ ପତ୍ର, ଚତୁର୍ଥଟି ହେଉଛି ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଯେଉଁଥିରେ ଆକାଉଣ୍ଟ ନମ୍ବର IFSC ନମ୍ବର ଉଲ୍ଲେଖ ଥିବ, ମାନେ ଯେଉଁଟା ଆପଣଙ୍କ ବ୍ୟାଙ୍କର ଫାଷ୍ଟ ପେଜ୍ ଏବଂ ତା ସହିତ ଆଧାର କାର୍ଡ଼। ଆପଣ କୁଆଡ଼େ ବି ଯିବାକୁ ପଡ଼ିବନି, ଆପଣଙ୍କ ନିଜ ମୋବାଇଲରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଏବଂ ଯଦି ଆପଣଙ୍କ ପାଖରେ ସାଇବର କ୍ୟାଫେ ଅଛି ତା ଯଦି ଆପଣଙ୍କ ପାଇଁ ଇଜି ହୁଏ ଆପଣ ସେଠି ମଧ୍ୟ ଆପ୍ଲାଏ କରିପାରିବେ। ଆପଣ କ'ଣ କରିବେ www.dheodisha.gov.in ଯାହା ଯେ ଉଚ୍ଚ ଶିକ୍ଷା ବିଭାଗର ଏଇଟା ୱେବସାଇଟ୍ ହେଉଛି, ଏଇ ୱେବସାଇଟ୍କି ଆପଣ ଲଗ୍ଇନ୍ କରି ବ୍ୟାସକବି ଫକୀର ମୋହନ ଭାଷା ବୃତ୍ତି ଆସିବ, ଲିଙ୍କ ସାଇଟ୍ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଅଫଲାଇନ୍ ଆବେଦନ ଗ୍ରହଣ କରାଯିବ ନାହିଁ। ଏହି ଭାଷା ବୃତ୍ତି ସମ୍ବନ୍ଧୀୟ ନିୟମାବଳୀ ଉଚ୍ଚଶିକ୍ଷା ୱେବସାଇଟ୍ ହୋମ୍ ପେଜରେ ଉପଲବ୍ଧ। ଆବେଦନକାରୀ ବ୍ୟାଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ସକ୍ରିୟ ଅବସ୍ଥାରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଚାଲୁଛି ତାର ବିସ୍ତୃତ ବିବରଣୀ ଦେବାକୁ କୁହାଯାଇଛି। ଆବେଦନକାରୀ ଅନଲାଇନ୍ ଦରଖାସ୍ତ ନିମନ୍ତେ ସମୟ ସୀମା ଆପଣଙ୍କୁ କୁହାଯାଉଛି କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଅନଲାଇନ୍ ଆବେଦନର ଉପଲବ୍ଧ ତାରିଖ ହେଉଛି ଯାହା ଅଛି 21/3/2020 ଆରମ୍ଭ। ବୃତ୍ତି ପାଇଁ ଆବେଦନର ଶେଷ ତାରିଖ ମନେ ରଖନ୍ତୁ 25/5/2020 ରାତି 12ଟାରେ। ସାଇଡ଼ରେ ଏଇଟା ଆଉ ଶୋ କରିବ ନାହିଁ, ଯଦି ବି ଶୋ କଲା ଆପଣ ଆପ୍ଲାଏ କରିପାରିବେ ନାହିଁ। ତୃତୀୟ ନମ୍ବର ହେଉଛି ଅନଲାଇନ୍ ଆବେଦନର ବୈଧୀକରଣ 1/4/2020 ରୁ 30/5। ଆପଣ ତାପରେ ନେକ୍ସଟ ପେଜକୁ ଯାଇପାରିବେ। ନେକ୍ସଟ ପେଜକୁ ଆପଣ ଗଲା ପରେ ଆପଣ ଦେଖିପାରିବେ ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟ ରହୁଛି ତାର 1 MB ମଧ୍ୟରେ ରହିପାରିବ। 1024 1 MB ରହୁଛି 1024 KB 1024 KB ମଧ୍ୟରେ ଆପଣ ରଖନ୍ତୁ ଏବଂ ଦେଖନ୍ତୁ ଯାହା ଡିଟେଲ୍ସ ମାଗିଛି ଆପଣଙ୍କ ନାଁ, ଆପଣ କେଉଁ ଇୟର ପାସ୍ ଆଉଟ୍ ହେଲେ, ଏହିଭଳି ଭାବରେ ଆପଣ ଗୋଟେ ପରେ ଗୋଟେ ଷ୍ଟେପ୍ ଫିଲ୍ଅପ୍ କରି ଚାଲନ୍ତୁ ଏବଂ ଯେଉଁ ଡକ୍ୟୁମେଣ୍ଟ ବି ମାଗିଛି ସ୍କାନ୍ କରିକି ଆପଣ ମଧ୍ୟ ସ୍କାନ୍ କରିକି ନିଜ ମୋବାଇଲରେ ଫଟୋ ଉଠେଇକି ତାକୁ 1 KB ସାଇଜ୍ କମ୍ କରିକି ୟା ଦେହରେ ମଧ୍ୟ ଅପଲୋଡ଼ କରିପାରିବେ। এইভাবে অপলোড করে সারা পরে আপনার পাখে যা বি ডাটা যা বি মাগিছি টোটাল কমপ্লিট করে দিও। কমপ্লিট করে সারা পুরা লাস্টକୁ আসন্তু আপনার মার্ক কেতে % ଅଛି କ'ଣ ଅଛି ସବୁ ଦେଇ ସାରିଲା ପରେ ଆପଣଙ୍କର ଲାଷ୍ଟକୁ ଏକ ଆସିବ ଆପଣଙ୍କ ନାଁ ଏବଂ ଏକ ନମ୍ବର, ସେଇଟାକୁ ଆପଣ ସେଭ୍ କରିଦିଅନ୍ତୁ କିମ୍ବା ସ୍କ୍ରିନଶଟ୍ ମାରନ୍ତୁ ଏବଂ ଆପଣଙ୍କ ନମ୍ବରକୁ ମୋବାଇଲ ନମ୍ବରକୁ ଏକ କୋଡ୍ ବି ଆସିବ। এইভাবে ଭାବରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ମାନଙ୍କୁ ସେୟାର କରନ୍ତୁ ଏବଂ ଯାହାଫଳରେ କି ଯେଉଁମାନେ ବଞ୍ଚିତ ହେଉଛନ୍ତି ଆମର ମେଧାବୀ ଛାତ୍ରଛାତ୍ରୀମାନେ ଯେଭଳି ସେମାନେ ବଞ୍ଚିତ ନ ହୋଇପାରିବେ। ଆପଣଙ୍କର ଗୋଟେ ସେୟାର ମଧ୍ୟ ବହୁତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳ କରିପାରିବ। ଧନ୍ୟବାଦ।